ହେଲକ୍ସ ଭେଲଗସ୍। ଏହି କଣ୍ଡିସନରେ ଗ୍ରେଟ୍ ଟୋରେ ଲାଟରାଲ୍ ଆବଡକ୍ସନ୍ ହୁଏ ଏବଂ ଫାଷ୍ଟ ମେଟାଟାର୍ସୋଫେଲେଞ୍ଜିଆଲ ଜଏଣ୍ଟରେ ମିଡ଼ିଆଲ ଡେଭିଏସନ୍ ହୁଏ। ଏହାକୁ ବୁନିୟନ ମଧ୍ୟ କୁହାଯାଏ। ଏଥିରେ ପେସେଣ୍ଟ କମ୍ପ୍ଲେନ୍ କରେ, ଛିଡ଼ା ହେଲେ କିମ୍ବା ଚାଲିବା ସମୟରେ ବିଗ୍ ଟୋ ଜଏଣ୍ଟରେ ପେନ୍ ହେଉଛି, ସୁ ପିନ୍ଧିଲେ ପେନ୍ ହେଉଛି ଏବଂ ଷ୍ଟାଇଲିଷ୍ଟ ସୁ ପିନ୍ଧିଲେ ସେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିପାରୁନାହିଁ। ଚାଲିବା ସମୟରେ ଗେଟ୍ରେ ଡିଷ୍ଟର୍ବାନ୍ସ ଦେଖାଯାଉଛି। ଯେହେତୁ ପାଦରେ ପେନ୍ ରହୁଛି, କ୍ୱାଲିଟି ଅଫ୍ ଲାଇଫ୍ ରିଡ୍ୟୁସ୍ ହେଉଛି। ଆଉ ମଧ୍ୟ କ'ଣ ହେଉଛି? ବିଗ୍ ଟୋ କ୍ରସିଂ କରୁଛି ଲେସର ଟୋକୁ, ଯାହାଫଳରେ ଟୋଜ୍ କ୍ରାଉଡ଼ିଂ ହୋଇକରି ପେନ୍ ମଧ୍ୟ ହେଉଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଏକ୍ସଟ୍ରିନ୍ସିକ୍ ଫ୍ୟାକ୍ଟର, ଫୁଟୱେୟାର ଏବଂ ଓବେସିଟି। ଯେଉଁ ମେଲ୍ସ ମାନେ ନେରୋ ଟୋ ବକ୍ସ ସୁ ବ୍ୟବହାର କରନ୍ତି, ସେହି ମେଲ୍ସମାନଙ୍କ କ୍ଷେତ୍ରରେ ହେଲକ୍ସ ଭେଲଗସ୍ ଦେଖାଯାଏ। ଯେଉଁ ଫିମେଲ୍ସ ମାନେ ହାଇ ହିଲ୍ ସୁ ଏବଂ ପଏଣ୍ଟେଡ଼ ସୁ ବ୍ୟବହାର କରନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ହେଲକ୍ସ ଭେଲଗସ୍ ଦେଖାଯାଏ। Intrinsic factor, hereditary, that means ଫ୍ୟାମିଲିର କାହାକୁ ଥିଲେ ହେଲକ୍ସ ଭେଲଗସ୍ ହେବ। Pes planus, that means arch absent ରହିଲେ ମଧ୍ୟ ହେଲକ୍ସ ଭେଲଗସ୍ ଦେଖାଯାଏ। Tendo Achilles tightness, tendo Achilles tightness ଯୋଗୁଁ ମଧ୍ୟ ହେଲକ୍ସ ଭେଲଗସ୍ ଦେଖାଯାଏ। ରିମାଟୋଇଡ୍ ଆର୍ଥ୍ରାଇଟିସ୍, ଏଥିରେ ମଧ୍ୟ ହେଲକ୍ସ ଭେଲଗସ୍ରେ ଏଫେକ୍ଟ ହୁଅନ୍ତି। Neuromuscular disorders. Orthotics treatment: toe separators. Toe separator ବ୍ୟବହାର କଲେ ଆଙ୍ଗୁଳି ଭିତରେ ସ୍ପେସ୍ କ୍ରିଏଟ୍ କରିବ ଏବଂ ତା ସହିତ ବିଗ୍ ଟୋରେ ପେନ୍ ମଧ୍ୟ ରିଡ୍ୟୁସ୍ କରିବ। ଆର୍ଚ ସପୋର୍ଟ। ପେସ୍ ପ୍ଲାନସ୍ କ୍ଷେତ୍ରରେ ଆମେ କଷ୍ଟମାଇଜ୍ଡ ଆର୍ଚ ପ୍ରୋଭାଇଡ଼ କରନ୍ତି। ଏହା ଫୁଟ୍ ଏବଂ ଏଙ୍କଲକୁ କରେକ୍ଟ ପୋଜିସନରେ ରଖିବ। ସ୍ପ୍ଲିଣ୍ଟ। ଏହି କଣ୍ଡିସନରେ ହେଲକ୍ସ ଭେଲଗସ୍ ସ୍ପ୍ଲିଣ୍ଟ ବ୍ୟବହାର କରାଯାଏ। ଏହି ସ୍ପ୍ଲିଣ୍ଟ ବୁଢ଼ା ଆଙ୍ଗୁଳିକୁ ସେ ପୋଜିସନରେ ରଖିବ ଏବଂ ତା ସହିତ ସପୋର୍ଟ କରିବ ଏବଂ ପ୍ରେସର ମଧ୍ୟ କମ୍ କରିବ। Can, Walker ଅର୍ କ୍ରଚ୍ ବ୍ୟବହାର କଲେ ଏହା ପେନ୍କୁ ରିଡ୍ୟୁସ୍ କରେ ଏବଂ ତା ସହିତ ଇମ୍ପ୍ରୁଭ୍ କରିବ ୱାକ୍ ଏବିଲିଟିକୁ। ଏହା ସହିତ ଆମେ ଫୁଟ୍ର ୱିକ୍ ମସଲ୍ସକୁ ଷ୍ଟ୍ରେନ୍ଥନିଂ କରିବା ପାଇଁ ଏକ୍ସରସାଇଜ୍ କରିବା। First exercise, mobilization of metatarsophalangeal joint. ଏଥିରେ ବୁଢ଼ା ଆଙ୍ଗୁଳିକୁ କ୍ଲକୱାଇଜ୍ ବୁଲାଇବା ଏବଂ ତାପରେ ଆଣ୍ଟି କ୍ଲକୱାଇଜ୍ ବୁଲାଇବା। ଏହାକୁ 25 ଥର କ୍ଲକୱାଇଜ୍ ବୁଲାଇବେ ଏବଂ 25 ଥର ଆଣ୍ଟି କ୍ଲକୱାଇଜ୍ ବୁଲାଇବେ। ଏହାକୁ ଦିନକୁ 25 ମିନିଟ୍ ଧରି କରିବେ। ଏମିତି କଲେ ଷ୍ଟିଫନେସ୍ କମିବ। Exercise 2, assisted great toe abduction. ଏଥିରେ ଏକ ଇଲାଷ୍ଟିକ୍ ବ୍ୟାଣ୍ଡ ନିଅନ୍ତୁ। ଏହି ଇଲାଷ୍ଟିକ୍ ବ୍ୟାଣ୍ଡକୁ ଏମିତି କରି ବାନ୍ଧନ୍ତୁ। ଯେତେବେଳେ ଏହି ଇଲାଷ୍ଟିକ୍ ବ୍ୟାଣ୍ଡକୁ ଷ୍ଟ୍ରେଚ୍ କରିବେ, ଦେଖନ୍ତୁ ଆଙ୍ଗୁଳି ଭିତରେ ସ୍ପେସ୍ କ୍ରିଏଟ୍ ହେଉଛି। ଏହାକୁ 10 ସେକେଣ୍ଡ କରି ହୋଲ୍ଡ କରନ୍ତୁ, ତାପରେ ରିଲାକ୍ସ କରନ୍ତୁ। ଏହାକୁ 10 ରିପିଟେସନ୍ କରନ୍ତୁ। ଦିନକୁ ଦୁଇଥର କରନ୍ତୁ। ଫୁଟ୍ ମସଲ୍ ଷ୍ଟ୍ରେଚିଂ ଏକ୍ସରସାଇଜ୍। ଏଥିରେ ଉଡ଼୍ ବ୍ଲକ୍ ନିଅନ୍ତୁ। ଏହି ଉଡ଼୍ ବ୍ଲକ୍କୁ ଆଙ୍ଗୁଳି ଭିତରେ ପଶାଇ କରି ଏମିତି ଏକ୍ସରସାଇଜ୍ କରନ୍ତୁ। ଏହାକୁ 10 ଥର ରିପିଟେସନ୍ କରନ୍ତୁ। ଦିନରେ ଦୁଇଥର କରନ୍ତୁ। ବେଳେବେଳେ ଟେଣ୍ଡୋ ଆକିଲିସ୍ ଟାଇଟନେସ୍ ଯୋଗୁଁ ଏହି ପ୍ରୋବ୍ଲେମ୍ ହୋଇଥାଏ। ଏଥିରେ ଟେଣ୍ଡୋ ଆକିଲିସ୍ ଏବଂ କାଫ୍ ମସଲ୍ସକୁ ଷ୍ଟ୍ରେଚିଂ କରନ୍ତୁ। ସେଥିପାଇଁ ଆପଣ ଏକ ଟାୱେଲ୍ ନିଅନ୍ତୁ। ଟାୱେଲ୍କୁ ବଲ୍ ଅଫ୍ the foot ତଳେ ରଖିକରି ଟାଣନ୍ତୁ। ଏମିତି ଟାଣିଲେ ଧୀରେ ଧୀରେ ଟିକେ ଟାଇଟନେସ୍ ରିଲିଫ୍ ହେବ। ପ୍ରିଭେଣ୍ଟିଭ୍ ଟିପ୍ସ: ଏଭଏଡ଼୍ କରିବେ wearing high heel or pointed shoe ପିନ୍ଧିବାକୁ। ସଠିକ୍ ସୁ ଚୁଜ୍ କରିବେ, ଯାହା ସଫ୍ଟ ଲେଦରରେ ତିଆରି ହୋଇଥିବ ଏବଂ ତା ସହିତ ୱାଇଡ୍ ଟୋ ବକ୍ସ ହୋଇଥିବ। ୱାଇଡ୍ ଟୋ ବକ୍ସ ସୁ ହୋଇଥିଲେ ଏହା ବୁନିୟନକୁ ଏକୋମୋଡେଟ୍ କରିପାରୁଥିବ। ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ହେଲ୍ଦି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.